ସେହିପରି ରାଜ୍ୟରେ କମୁଛି କରୋନା, ଟେଷ୍ଟିଂ ବଢୁଛି, ସେହି ଅନୁପାତରେ କମୁଛି ପଜିଟିଭ ହାର। ପୂର୍ବରୁ ଯାହା 25% ଥିଲା ତାହା ଏବେ 18% ପହଞ୍ଚିଲାଣି। ଏହି ଟ୍ରେଣ୍ଡକୁ ଦେଖିଲେ ମେ ମାସ ଶେଷ ସୁଦ୍ଧା କରୋନା ସଂକ୍ରମଣ କମିବାର ଆଶଙ୍କା ଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ସେପଟେ ଗାଁରେ କରୋନା ବିପଦକୁ ନେଇ ସେ ସତର୍କ କରାଇଛନ୍ତି। ଗାଁରେ ଲୋକମାନେ ଥଣ୍ଡା କାଶ ହେଲେ ଡାକ୍ତରଙ୍କ ବିନା ପରାମର୍ଶରେ ମେଡିସିନ୍ ଖାଉଛନ୍ତି, ସେମାନେ ଏଭଳି ଭୁଲ ନ କରିବାକୁ ଅନୁରୋଧ କରିଛନ୍ତି ସେ। ତେବେ ସବୁ ଔଷଧ ଦୋକାନରେ ମଧ୍ୟ ବିନା ପ୍ରେସ୍କ୍ରିପ୍ସନରେ ଔଷଧ ନ ଦେବା ଉଚିତ। ଏବେ ବିଭିନ୍ନ ରାଜ୍ୟରେ ଛୋଟ ପିଲାଙ୍କୁ ଅଧିକ କରୋନା ସଂକ୍ରମଣ ହେଉଛନ୍ତି, ଆଉ ଏଥିପାଇଁ ଘରର ମୁଖ୍ୟଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ, କାରଣ ଛୋଟ ପିଲାମାନେ ଘର ବାହାରକୁ ଯାଆନ୍ତି ନାହିଁ। ସେଥିପାଇଁ ଘରର ସବୁ ଲୋକ ଯଥାଶୀଘ୍ର ଟିକା ନେଇଯାଆନ୍ତୁ। ଏହା ସହ ଯଦି ଘରର ଅନ୍ୟ ଲୋକ ସଚେତନ ହେବେ ତାହେଲେ ଛୋଟ ପିଲାଙ୍କ ସଂକ୍ରମଣ ହେବାର ଆଶଙ୍କା କମିଯାଏ। ଏଇଟା ଭଲ, ଏଇଟା ଏକ୍ସପେକ୍ଟେଡ୍ ଥିଲା କି ଆମେ ଯେଉଁଟାକି ପାଖାପାଖି ପିକ୍ରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଯାହା ଅଛି ଆମର ଡାଉନ୍ ୱାର୍ଡ ଟ୍ରେଣ୍ଡ ହିଁ ଆସିବ। ଆମର ଖାଲି ପିକ୍ଟା ଟିକେ ଫ୍ଲାଟ୍ ରହିଲା, ଟିପିକାଲ ପିକ୍ ହେଲାନି, ପ୍ଲାଟ୍ୟୁ ଟାଇପ୍ରେ ହେଇକି ରହିଗଲା। ସେଥିରେ ଆମର ଡିକ୍ଲାଇନ୍ ସେଇଟା ଏକ୍ସପେକ୍ଟେଡ୍ ଥିଲା, ମେ ଏଣ୍ଡ ସୁଦ୍ଧା ଆମର ଡିକ୍ଲାଇନ୍ ଷ୍ଟାର୍ଟ ହେବ। ପଜିଟିଭିଟି ହାର ଆଗରୁ 25 ଥିଲା, 25ରୁ 18 ଆସିଲାଣି, ତେଣୁ ସେଇଟା ଭଲ ନ୍ୟୁଜ୍ ଗୋଟେ, ଏବଂ ଗ୍ରାଜୁଆଲି ଏଇଟା ଏକ୍ସପେକ୍ଟେଡ୍ କି କମିବ।